ଦେଖନ୍ତୁ ରାଜ୍ୟରେ ମାମଲା ବଢ଼ୁଛି, କନଭିକ୍ସନ୍ ରେଟ୍ କମୁଛି ବୋଲି ଗୋଟାଏ ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି, ମାମଲା ବଢ଼ିବାର କାରଣ ହେଉଛି ଲୋକଙ୍କର ଯଦି ଭୟ ନ ରହିବ, ଆଇନ ପ୍ରତି ଭୟ ନ ରହିବ, ଦଣ୍ଡ ପ୍ରତି ଭୟ ନ ରହିବ, ଏବଂ ଯଦି ଅପରାଧ କରିକି ଖସିଯିବା ପାଇଁ ବହୁତ ସହଜ ପନ୍ଥା ଅଛି ବୋଲି ଭାବିବେ, ତାହେଲେ ଆଇନ ପ୍ରତି ଭୟ ରହିବନି। ଆଇନ ପ୍ରତି ଯଦି ଭୟ ନ ରହିଲା, ଦଣ୍ଡ ପ୍ରତି ଭୟ ନ ରହିଲା, ତାହେଲେ ଅପରାଧ ବଢ଼ିବା ସ୍ୱାଭାବିକ। ତେଣୁ ଅପରାଧ ବଢ଼ୁଛି ଏବଂ ଦଣ୍ଡ ହାର କମୁଛି। ଦଣ୍ଡ ହାର କମିବାର ଅନେକ କାରଣ ଅଛି। ଦଣ୍ଡ ହାର କମିବାର ହେଉଛି ଆମର ଏଠି ୱିଟନେସ୍ ପ୍ରୋଟେକ୍ସନ୍, ୱିଟନେସ୍ମାନଙ୍କୁ ଠିକ୍ ଭାବରେ ପ୍ରୋଟେକ୍ସନ୍ ମିଳୁନି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ତଦନ୍ତରେ ଯେଉଁ ଲ୍ୟାଚେସ୍ ରହୁଛି, ଅନେକ ସମୟରେ ତଦନ୍ତକାରୀ ଅଧିକାରୀ ତଦନ୍ତ ବେଳେ ଯେଉଁ ସବୁ ଲ୍ୟାଚେସ୍ ରହୁଛି, ଠିକ୍ ଭାବରେ ତଦନ୍ତ କରିକି କୋର୍ଟରେ ପ୍ରମାଣ କରିପାରୁନାହାନ୍ତି କେସ୍କୁ, ନମ୍ବର ଦୁଇ। ଏବଂ ବିଶେଷ କରି ତଦନ୍ତଟା ଯଦି ଠିକ୍ ହୋଇଥିବ, ତଦନ୍ତ ଯଦି ଠିକ୍ ହୋଇଥିବ ଏବଂ ତଦନ୍ତର ସାକ୍ଷୀମାନେ ଯଦି ଠିକ୍ ଠିକ୍ ଭାବରେ ସାକ୍ଷୀମାନଙ୍କୁ ଯଦି ପ୍ରୋଟେକ୍ସନ୍ ଦେଇକି ସେମାନଙ୍କୁ ଠିକ୍ ଠିକ୍ ଭାବରେ କୋର୍ଟରେ କୁହାଯାଇପାରେ, ତାହେଲେ ଦଣ୍ଡର ହାର କମନ୍ତା ନାହିଁ। ଦଣ୍ଡର ହାର କମିବାର କାରଣ ହେଉଛି ତଦନ୍ତ ଠିକ୍ ଭାବରେ ଅନେକ କେସ୍ ହୋଇପାରୁନାହିଁ, ଠିକ୍ ସାକ୍ଷ୍ୟ ପ୍ରମାଣ କରାଯାଇପାରୁନି, ଠିକ୍ ମେଟେରିଆଲ୍ କଲେକ୍ଟ କରାପାରୁନି, ଯେଉଁଥିପାଇଁ କି କନଭିକ୍ସନ୍ ରେଟ୍ କମିଯାଉଛି।